ମୁଁ ଆପଣଙ୍କୁ ହିଁ ଖୋଜୁଥିଲି। ମୋର ଆପଣ ବହୁତ କିଛି କଥା କହିବାର ଅଛି ଆଶା ମ୍ୟାଡ଼ାମ। ମୋ ପାଖରେ ବେଶୀ ସମୟ ନାହିଁ। ହଁ, ସେ କଥା ମୁଁ ଜାଣେ ଆଶା ମ୍ୟାଡ଼ାମ। ମୋର କିଛି ଜରୁରୀ କଥା ଅଛି ଆପଣଙ୍କ ସହିତ, ସେଥିପାଇଁ ମୁଁ ଆପଣଙ୍କ ସହିତ ଅଲଗା କଥା ହେବା ପାଇଁ ଡାକୁଥିଲି। ସ୍କୁଲ ସରିଲା ପରେ ବାହାରେ ଯେଉଁ କଫି ସପ୍ଟା ଅଛି, ମୁଁ ସେଠି ଆପଣଙ୍କୁ ଅପେକ୍ଷା କରିବି। ଆଶା ଆସନ୍ତାକାଲି ରାତି 9:30। ତରଙ୍ଗ ଓ ତରଙ୍ଗ ପ୍ଲସ୍ରେ।